Good morning student. ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ ଡିଏନ୍ ଓଡ଼ିଆ ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଚ୍ ଏସ୍ ସି ବୋର୍ଡ଼ର ଆଉ ସି ବି ଏସ୍ ଇ ବୋର୍ଡ଼ର ପିଲାମାନଙ୍କ ପାଇଁ ଗଦ୍ୟ ବିଭାଗର ଜାତୀୟ ଜୀବନ ବିଷୟର କୋଶ୍ଚିନ୍ ଆନ୍ସର୍ଟି ଆଲୋଚନା କରୁଛି। ତେବେ ଚାଲ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର କୋଶ୍ଚିନ୍, ବିପରୀତାବର୍ଦ୍ଧକ ଶବ୍ଦ ଲେଖ। ଚିରସ୍ଥାୟୀ। ଚିରସ୍ଥାୟୀର ହେଉଛି ବିପରୀତ କ୍ଷଣସ୍ଥାୟୀ। ଶିକ୍ଷିତର ହେଉଛି ଅଶିକ୍ଷିତ। ମିଥ୍ୟାବାଦୀର ହେଉଛି ସତ୍ୟବାଦୀ। ସେମିତି ଅସଦ୍ଭାବର ହେଉଛି ସଦ୍ଭାବ। ନିମ୍ନ ଗତିର ହେଉଛି ଉର୍ଦ୍ଧ୍ୱ ଗତି ଆଉ ନିନ୍ଦାର ହେଉଛି ପ୍ରଶଂସା। ଏବେ ଯିବା 2 ନମ୍ବର କୋଶ୍ଚିନ୍ଟି। ହୃଷ୍ଟପୃଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ହୃଷ୍ଟପୃଷ୍ଟ ପରି ଅନ୍ୟ ଉତ୍ତର ଗୁଡ଼ିକ କ'ଣ ହେବ? ଅନ୍ୟ ଉତ୍ତର ଗୁଡ଼ିକ ଶାନ୍ତଶିଷ୍ଟ, ପରିପୃଷ୍ଟ, ପରିଦୃଷ୍ଟ, ମିଥ୍ୟାରୁଷ୍ଟ, ଜଳପୃଷ୍ଠ। ଏବେ ଯିବା 3 ନମ୍ବର କୋଶ୍ଚିନ୍ଟି। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ପାର୍ଥିବ। ପାର୍ଥିବ ସମ୍ପଦ ମୂଲ୍ୟହୀନ। ଅପତ୍ୟ। ଲୋକଟି ଅପତ୍ୟ ସୁଖରୁ ବଞ୍ଚିତ ହୋଇଛି। ପଦସ୍ଥ। ଗୋପାଳ ଜଣେ ପଦସ୍ଥ କର୍ମଚାରୀ। ମୂଳମନ୍ତ୍ର। କର୍ମ ହେଉଛି ଉନ୍ନତିର ମୂଳମନ୍ତ୍ର। ଖୋସାମତ। ସେ ମୋତେ ଖୋସାମତ କରି କାର୍ଯ୍ୟ କରିବାକୁ ଚାହୁଁଥିଲା। ଏବେ ଯିବା 4 ନମ୍ବର କୋଶ୍ଚିନ୍ଟି। ବିଶେଷ ଓ ବିଶେଷଣ ଶବ୍ଦ ଗୁଡ଼ିକ ଚିହ୍ନ। ତାହେଲେ ଉତ୍ତର ଗୁଡ଼ିକ କ'ଣ ହେବ? ଅଭ୍ୟନ୍ତର ହେଉଛି ବିଶେଷ୍ୟ, ସ୍ୱର୍ଗୀୟ ହେଉଛି ବିଶେଷଣ, ଜାତି ହେଉଛି ବିଶେଷ୍ୟ, ଭ୍ରମ ହେଉଛି ବିଶେଷ୍ୟ, ସଦ୍ଭାବ ହେଉଛି ବିଶେଷ୍ୟ, ବ୍ୟକ୍ତିଗତ ହେଉଛି ବିଶେଷଣ, ପଦସ୍ଥ ହେଉଛି ବିଶେଷ୍ୟ, ମହାବଳ ହେଉଛି ବିଶେଷଣ। ଏବେ ଯିବା 5 ନମ୍ବର କୋଶ୍ଚିନ୍ଟି। କ ସ୍ତମ୍ଭ ସହ ଥିବା ସମ୍ପର୍କ ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ତାହେଲେ କ ସ୍ତମ୍ଭ, ଖ ସ୍ତମ୍ଭ ମିଳନ କରିବା। ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। ତାହେଲେ ଆଜି ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କଲେ। ମୁଁ ନେକ୍ସଟ ଭିଡ଼ିଓରେ କ୍ଷୁଦ୍ର ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବି। ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ତୁରନ୍ତ ପାଇପାରିବ।